ତ ମୋ ମୁଣ୍ଡରେ ଖୟାଲାତ ଆସିଲା କି ଆପଣଙ୍କ ଭିଡ଼ିଓଟା ଦେଖିଥିଲି, ଆପଣ ଆକ୍ଟିଂଟା ବହୁତ ବଢ଼ିଆ ଲାଗିଲା, ତ ମୁଁ ଭାବିଲି ଆପଣଙ୍କୁ ବି କାଷ୍ଟ କରିବାକୁ ଚାହିଁଲି। ତ ଆକ୍ଚୁଆଲି ଷ୍ଟୋରିଟା ମୁଁ ସର୍ଟକଟ୍ରେ ବୁଝେଇ ଦଉଛି। ଷ୍ଟୋରି ହେଇଛି କ'ଣ? ନାଇଁ, ମତେ ଫାଷ୍ଟ ଗୋଟେ କଥା କହିବେ, ଆପଣ ନମ୍ବର କେମିତି ପାଇଲେ? ଆଜ୍ଞା, ନମ୍ବର ମୁଁ ଜଣେ ୟୁଟ୍ୟୁବର ଦେଲେ। ସେ ମନା କରିଥିଲେ, ମୁଁ ଆପଣଙ୍କୁ ମାନେ ରିକ୍ୱେଷ୍ଟ କଲା ପରେ ଦେଲେ ସେ। ସେ ନାଁ କହିବାକୁ ମନା କରିଛନ୍ତି। ଖରାପ ଭାବିବେନି, ମୁଁ ଆପଣଙ୍କୁ କଲ୍ କରିଦେଲି, କାମ ପାଇଁ ଟିକେ କରିଦେଲି, କିଛି ଖରାପ ଭାବିବେନି ପ୍ଲିଜ। ଆଚ୍ଛା, ନାଇଁ, ଆପଣ ଏଇ ଯୋଉ ୱେବ ସିରିଜ କରୁଛନ୍ତି, ଏଇଟା ଫାଷ୍ଟ କରୁଛନ୍ତି ନା ନାଇଁ ଆଗରୁ କଣ୍ଟିନ୍ୟୁ କରି ଆସିଛନ୍ତି? ନାଇଁ, ଫାଷ୍ଟ ଟାଇମ୍ କରୁଛି ଭାଇ। ଫାଷ୍ଟ ଟାଇମ୍ କରୁଛନ୍ତି ୱେବ ସିରିଜ? ଆଜ୍ଞା। ଆଚ୍ଛା, ହଉ କୁହନ୍ତୁ, ହଁ କୁହନ୍ତୁ। କୁହନ୍ତୁ, କଣ କେମିତି କରିବା ପାଇଁ? ହଁ, ଷ୍ଟୋରିଟା ଆକ୍ଚୁଆଲି ଗୋଟେ ସର୍ଟକଟ୍ରେ ବୁଝଉଛି। ଷ୍ଟୋରି ହେଇଛି କ'ଣ, ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବାହାରେ ଯାଇକି ମ୍ୟାରେଜ କରିଯାଇଛନ୍ତି। ତ କଲା ପରେ ତାଙ୍କ ଘର ଲୋକ ବହୁତ ଝାମେଲା ଝାଣ୍ଟି ହେଇଛି। ତାପରେ ଲାଷ୍ଟକୁ ଫାଇନାଲି ସେ ଘରକୁ ଫେରିଛନ୍ତି। ଫେଲା ମାନେ ଘର ଲୋକ ଆକ୍ସେପ୍ଟ କରିସାରିଛନ୍ତି? ଆଜ୍ଞା, ଘରେ ଆକ୍ସେପ୍ଟ କଲା ପରେ ସେ ଘରକୁ ଆସିଛନ୍ତି। ଯେତେବେଳେ ଘରେ ଆସିକି ପହଞ୍ଚନ୍ତି, ତ ଗାଁର ଗୋଟେ ରୀତି ଗୋଟେ ଅଛି, ଗୋଟେ କ'ଣ ନୀତି ନିୟମ ଯୋଉଟା ନୀତି ଥାଏ। ନିୟମ ଯୋଉଟା ଅଛି, ମାନେ ତାଙ୍କର ଗୋଟେ ସର୍ଦ୍ଦାର ରହୁଛି ଗାଁରେ, ତ ସିଏ ସର୍ଦ୍ଦାର ଯାହା କହିବ ସେ ସେଇ ହିସାବରେ କାମ କରିବେ। ମାନେ ଗାଁ ମୁଖିଆ ଯୋଉଟା ଆମେ ମୁଖିଆ ଯିଏ ଅଛନ୍ତି, ତ ଗାଁରେ କେମିତି କ'ଣ କରିବେ, ବାହାଘର କେମିତି ଆୟୋଜନ କରିବେ, ତ ସବୁ ଗାଁ ମୁଖିଆକୁ ପଚାରନ୍ତି। ତ ଆପଣ ସେ ଗାଁ ମୁଖିଆ କ୍ୟାରେକ୍ଟରଟା କରିବେ। ଆଚ୍ଛା, ଚରିତ୍ର, ହଁ, ଗାଁ ମୁଖିଆ ଚରିତ୍ର, ହଁ, ବୁଝିଲି, ହଁ। ତ ତା ଦେହରେ ଜିନିଷଟା କ'ଣ ହଉଛି, ସିଏ ଯେତେବେଳେ ଆସିକି ପଚାରିବେ, ଯେମିତି ଆପଣଙ୍କର ଓଉ ରାଇତା ଭିଡିଓଟା ଆମେ ଦେଖିଥିଲୁ। ଆଚ୍ଛା, ଭାତଟା ହବ ଡାଲଟା ହବ। ଭାତଟା ହବ ଡାଲଟା ହବ, ତ ସେଇ ଟାଇପର ଜିନିଷଟା ହବ। ଆପଣ କହିବେ ଭାତଟା ହବ ଡାଲଟା ହବ। ତ ଯୋଉ ଓଉ ରାଇତା ଯୋଉ ପାର୍ଟଟା ଅଛି, କହିବେ କି ଆଉ ଓଉ ରାଇତା, ସେ ଯୋଉ ଓଉ ରାଇତା ପାର୍ଟଟା ସେଇଟା କଟା ହବ। ସେ କଟା ହେଇକି ତା ଦେହରେ ଆଡ୍ ହବ କି ଜେଜେ ପନିର ଆଳୁ ଝୋଳ, ବୁଝିଲା କି? ପନିର ଆଳୁ ଝୋଳ? ଆଜ୍ଞା। ତ ସେ ଜଣେ କହିବେ ପନିର, ଆପଣ ଯେତେବେଳେ ଇରିଟେଡ୍ ହେଇଯାଇଥିବେ, ସେତେବେଳକୁ ସେ ଜଣେ କହିବେ କି ପନିର ଆଳୁ ଝୋଳ, ତ ଆପଣ ସେତେବେଳେ କହିବେ ତୋ ବାପା, ବୁଝିପାରୁଛନ୍ତି? ବାପା କଣ? ମାନେ ସେଇ ଯୋଉ ବିପ୍ ହବ ସେ ଜାଗାଟା। ନାଇଁ, ବିପ୍ ଯେ, ହଁ, ସେ ପନିର ଆଳୁ ଝୋଳ କହିଲେ। ମୁଁ ଯୋଉଟା କହିବି ତୋ ବାପା, ବାପା କଣ କହିବି? ସେଇ ଜାଗାଟା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ। ନାଇଁ, କଣ କହିବି, ବାଳ କହିବି ନା କହିବି? ଯୋଉଟା ସେକେଣ୍ଡଟା କହିଲେ, ସେଗୋଟା ଟିକେ ମ୍ୟାଚ୍ କରିବ, ବୁଝିପାରିଲେ କି? ତ ମୁଁ ଗୋଟେ ଛୋଟ ଗୋଟେ ଧରି ନିଅନ୍ତୁ, ମୁଁ ଗୋଟେ ଆପଣ ଇରିଟେଡ୍ ହେଇଯାଇଛନ୍ତି, ମୁଁ ଆପଣଙ୍କୁ କହୁଛି, ଆପଣ ଭାତଟେ ହବ ଡାଲଟା ହବ, ଟିକେ ଟିକେ ରିହର୍ସାଲ କରିପାରିବେ କି? ହଁ, କହୁନାହାନ୍ତି। ହଁ, ଆପଣ କୁହନ୍ତୁ, କଣଟା ହବ ଆଜ୍ଞା? ହଁ, ହେଲା ହେଲା, କଣ ବଢିଆ ବଢିଆ ଖୁସିର କଥା। ଗୋଟେ ଭାତଟା ହବ, ଡାଲିଟେ ହବ, ହଁ। ହଁ, ଆଉ ପନିର ଆଳୁ ଝୋଳ। ଓହୋ, ତୋ ବାପା ବହୁତ ବଢିଆ ହେଲା। ଆଉ ଟିକେ ରିଆକ୍ସନ ଆଣନ୍ତୁ, ଆଉ ଟିକେ ରାଗ ଟିକେ ଆଣନ୍ତୁ ଆଉ ଥରେ। ହଁ। ଆଉ ଟିକେ ରାଗ ଆଣିବି? ଆଜ୍ଞା। ଆଚ୍ଛା, ହଁ, କୁହନ୍ତୁ। ଭାତଟେ ହବ, ଡାଲିଟେ ହବ, ଆଉ ପନିର ଆଳୁ ଝୋଳ। ଓହୋ, ତୋ ବାପା ହଁ, ନାଇଁ, ଆଉ ଟିକେ ରିଆକ୍ସନ ଆସିବ। କିଛି ନାହିଁ, ସେତେବେଳେ ସୁଟିଂ ବେଳେ ଦେଖିନବା, ଠିକ ଅଛି? ମାନେ ଆଉ ଟିକେ ରିଆକ୍ସନ ଆସିବ ମାନେ ମୁଁ ମାନେ ବୁଝିପାରିଲିନି। ରିଆକ୍ସନ ମାନେ ଯୋଉ ରାଗ ଆଉ କାନ୍ଦ, ଯୋଉ ଇରିଟେସନ ଯୋଉଟା, ମାନେ ତୋ ବାପା, ଶୁଣନ୍ତୁ, ଏମିତି ଗୋଟେ ରାଗ ଗୋଟେ। ମାନେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, କହିବା ମତଲବ ସେଇ ଯୋଉ ଜିନିଷଟା ଥିଲା ସେଥିରେ, ସେଟା ଦେଖନ୍ତୁ, ଧୀରେ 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 ଚାରି ପାଞ୍ଚଟା ଆଇଟମ ର ନାଁ ଥିଲା। ତ ଧୀରେ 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 କରିକି ସେଟାକୁ ଆମେ ଡେଭଲପ କରି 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 ଲାଷ୍ଟ ମୋମେଣ୍ଟ ରଖିଥିଲୁ। ନାଇଁ, ଗୋଟେ ଚିଙ୍ଗୁଡି କରିବୁ, ତୁ ବାଗଟା କରିବୁ, ବୋପା ବାଳ କରିବୁ, ଏଇଆ କରିକି ଆମେ ଗୋଟେ କରିଥିଲୁ, ବୁଝିପାରିଲେ କି? ଆଜ୍ଞା। ଆପଣ ଯୋଉ କହୁଛନ୍ତି ହଁ, ଭାତଟା ହବ ଡାଲିଟା ହବ, ଡାଇରେକ୍ଟ ପୋଟଳ ଆଳୁ ଝୋଳ ବାପା କହିଲେ, ଏଇଟା ଗୋଟେ ଭଲ ଲାଗିବନି। ନାଇଁ ନାଇଁ, ସେଗୋଟା ମୁଁ ଜଷ୍ଟ ଏଟା କହିଲି, ମାନେ ତା ଦେହରେ ବହୁତ ଆଇଟମ ବି ଅଛି, ଯୋଉଟା କି ଆପଣ ଇରିଟେଡ୍ ହେଲା ପରେ ଯାଇକି ଏଟା କହିବେ। ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି, ମୁଁ କରିଦେବି। ଆଚ୍ଛା, କେମିତି କଣ ବଜେଟ ରଖିଛନ୍ତି, କୋଉଠି ସୁଟିଂ ଲୋକେସନ ରଖିଛନ୍ତି, ଆଉ ସୁଟିଂ କିଏ କିଏ ଆର୍ଟିଷ୍ଟ ସବୁ ଅଛନ୍ତି, ମତେ ଟିକେ କହିଲେ। ଆର୍ଟିଷ୍ଟ ଆକ୍ଚୁଆଲି ମୁଁ ତ ସିଲେକ୍ଟ କରିନି, ମୁଁ ଫାଷ୍ଟ ଆପଣଙ୍କୁ ଫୋନ କଲି। ତ ମୁଁ ଭାବୁଛି କି କିଛି ଭଲ ଆର୍ଟିଷ୍ଟ ନେଇକି, ଯୋଉଟା କି ୟୁଟ୍ୟୁବରେ ତ ଏଇକା ମ୍ୟାକ୍ସିମମ୍ ଚାଲିଛି ଆଉ ବଡ ନା, ପରଦା କାହା କାହାକୁ ସିଲେକ୍ଟ କରିବେ ବୋଲି ଭାବିଛନ୍ତି? ତ ସିଲେକ୍ଟ ଅଛନ୍ତି।